ଜୟ ଜଗନ୍ନାଥ। ଆଜି ହେଉଛି 11 ଜୁନ୍। 11 ଜୁନ୍ର ବିଶେଷତ୍ୱ କ'ଣ, ଚାଲ ଆମେ ଜାଣିବା। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ଶ୍ରୀମନ୍ଦିରରେ ସବୁ ଭକ୍ତମାନଙ୍କ ଆଗରେ ସ୍ନାନ କରନ୍ତି। ଏଇ ଦିନ ମନ୍ଦିର ଭିତରେ ତିଆରି ହେଇଥିବା ଗୋଟେ ସ୍ୱର୍ଣ୍ଣ କୂଅରୁ ପାଣି ଅଣାଯାଏ ଆଉ ସେଇ ପାଣିରେ ସେ ଗାଧାନ୍ତି। ସେଥିପାଇଁ ଆକୁ କହନ୍ତି ଦେବ ସ୍ନାନ ପୂର୍ଣ୍ଣିମା। ଚଲୋ, ସେ ପାଣି ବିଷୟରେ ଜାଣିବା। ଏଇ ପାଣିଟା ଯେତେ ଆମର ତୀର୍ଥ ସ୍ଥାନ ଅଛି, ସେଇଠୁ ସବୁ ଅଣାଯାଏ ଆଉ 108 କଳସରେ, 108 କଳସରେ ପାଣି ଆଣିକିରି ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ସୁଭଦ୍ରାକୁ ଗାଧେଇ ଦିଅନ୍ତି। ଏହା କୁହାଯାଏ କି 35ଟି କଳସ ମହାପ୍ରଭୁ ଜଗନ୍ନାଥ ଉପରେ ଢଳାଯାଏ, 33ଟି କଳସ ବଳଭଦ୍ରଙ୍କ ଉପରେ ଢଳାଯାଏ, 22ଟି କଳସ ମା ସୁଭଦ୍ରାଙ୍କ ଉପରେ ଢଳାଯାଏ ଆଉ ବାକି ରହିଲା 18, ସେଇଟା ଆମ ପ୍ରଭୁ ସୁଦର୍ଶନଙ୍କ ଉପରେ ଢଳାଯାଏ। ଏବେ ଜଣେ ଏତେ ଗାଧେଇ ସାରିଲା ପରେ ନିହାତି ତାଙ୍କ ଦେହ ଖରାପ ହେଇଯାଏ। କୁହାଯାଏ କି ତାଙ୍କୁ ଜ୍ୱର ହେଇଯାଏ ଆଉ ସେ 15 ଦିନ ଅନଶନ ଘରେ ରହନ୍ତି, ଯେଉଁ କି ଭକ୍ତମାନଙ୍କୁ ସିଏ ଆଉ ଦର୍ଶନ ଦିଅନ୍ତିନି। ପୁଣି ଭକ୍ତମାନଙ୍କର ଚିନ୍ତା ହେଇଗଲା କି ଆମେ ମହାପ୍ରଭୁକୁ ଦେଖିବୁ କେମିତି? ସେଥିପାଇଁ ପୁରୀରୁ 27 କିଲୋମିଟର ଦୂରରେ ଆଲୋଡ଼ନାଥ ମହାପ୍ରଭୁ ଅଛନ୍ତି, ଯେଉଁଠି କୁହାଯାଏ କି ସେଇଠି ଯାଇକି ଆପଣ ଦର୍ଶନ କରିଲେ ପୁଣ୍ୟ ମିଳେ। ଆଉ 16 ଦିନ ପ୍ରଭୁ ଜଗନ୍ନାଥ ଅନଶନ ଘରୁ ବାହାରନ୍ତି ଆଉ ଗାଧେଇ ପାଧେଇ ସିଙ୍ଗାର ନେଇ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆସନ୍ତୁ, ଆମର ଆଉ ଜଣେ ଭଉଣୀଠୁ ଏ ସ୍ନାନ ପୂର୍ଣ୍ଣିମା ଉପରେ ଆଉ ଟିକେ ଜାଣିବା। ସେ ହେଉଛନ୍ତି ବିଜୟଲକ୍ଷ୍ମୀ ନରେନ୍ଦ୍ର। ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ପୂଜା ବିଧି। ଶେଷରେ ମୋର ସମସ୍ତଙ୍କୁ ସ୍ନାନ ଯାତ୍ରାରେ ଶୁଭେଚ୍ଛା। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଜୟ ଜଗନ୍ନାଥ।